10 ଏମିତି ଠିଆ ହେଇଥିବା ଝିଅଟି ହେଉଛନ୍ତି କିରଣ ଆଉ ବାହା ହେଇଥିଲେ ଯାହାକୁ ସିଏ ହେଉଛନ୍ତି ପ୍ରମୋଦ। ହଁ ଆଜ୍ଞା ଦେଖନ୍ତୁ ବେଦୀରେ ବସି ବାହା ହେଇଥିବା ଇଏ ହେଉଛନ୍ତି କିରଣ ଆଉ ପ୍ରମୋଦ, ଯାହାକି ଦୁଇ ଜଣ ଆରେଞ୍ଜ ମ୍ୟାରେଜ୍ କରିଥିଲେ ଆଉ ଫ୍ୟାମିଲିର ଇଚ୍ଛାରେ ମଧ୍ୟ ଦୁଇ ଜଣ ରାଜି ହେଇକି ଦୁହିଁକୁ ବାହା ହେଇଥିଲେ। ଆଉ ପ୍ରମୋଦ ଇଣ୍ଡିଆନ୍ ଆର୍ମିରେ ଯବାନ ଭାବେ କାମ କରୁଥିଲେ ଆଉ କିରଣ ତାଙ୍କ ଇଣ୍ଡିଆନ୍ ଆର୍ମିରେ କାମ କରୁଥିବା ଦେଖି ଟଙ୍କା ପଇସାର କୌଣସି ଅଭାବ ନଥିଲା, ଗାଡ଼ି ଘୋଡ଼ାର କୌଣସି ଅଭାବ ନଥିଲା। କିରଣ ମଧ୍ୟ ରାଜି ହେଇଥିଲେ ବାହା ହେବା ପାଇଁ। ଦର୍ଶକ ବନ୍ଧୁ ବାହାଘର ସରୁ ସରୁ ମାସେ ଆଉ 1.5 ମାସ ପରେ ପଳେଇଥିଲେ ପ୍ରମୋଦ ତାଙ୍କ ଇଣ୍ଡିଆନ୍ ଆର୍ମିକି ଜଏନ୍ କରିବାକୁ ଆଉ ଏକୁଟିଆ ରହିଯାଇଥିଲେ କିରଣ। ଯେତେବେଳେ ନିଜକୁ ଏକୁଟିଆ ପାଇ ସେ ଯେତେବେଳେ ବୋରିଂ ହେଇଗଲେ ଆଉ ପ୍ରମୋଦକୁ ସବୁବେଳେ କଲ୍ କରି କହୁଥିଲେ ଘରକୁ ଫେରିଆସ, ଛୁଟି ନେଇଯାଅ, କାରଣ କିରଣ ଯେତେବେଳେ ବାହାଘର ପରେ ପରେ ନିଜ ଦେହ ସୁଖ ପାଇଁ ଆଉ ରହିପାରିଲେନି, ସେତେବେଳେ ନିଜ ସ୍ୱାମୀକୁ ବାର ବାର ଡାକୁଥିଲେ ଆଉ ସ୍ୱାମୀ ନ ଆସିବାରୁ କିରଣ ଆଉ ପ୍ରମୋଦ ଭିତରେ ଝଗଡ଼ା ମଧ୍ୟ ଚାଲିଥିଲା। ଆଉ ଏ ଝଗଡ଼ା ବହୁତ ଦିନ ଧରି ଚାଲିଲା ପରେ ଡିଭୋର୍ସର ରୂପ ନେଇଥିଲା, ଯାହାକି କିରଣ ତାଙ୍କ ସ୍ୱାମୀକୁ ଛାଡ଼ି ନିଜ ବାପ ଘରକୁ ଚାଲି ଯାଇଥିଲେ ଆଉ ସେଇଠି ଯାଇ ତାଙ୍କ ସ୍ୱାମୀ ପ୍ରମୋଦଙ୍କ ନାଁରେ ମିଛ ଯୌତୁକ ନିର୍ଯାତନା କେସ୍ ସହିତ ତାଙ୍କୁ ଡିଭୋର୍ସର ଆପ୍ଲାଏ ମଧ୍ୟ କରିଥିଲେ। ହଁ ଦର୍ଶକ ବନ୍ଧୁ, ଯେଉଁଠି ଜଣେ ପୁରୁଷ ଯୌତୁକ ନିର୍ଯାତନା ଦ୍ୱନ୍ଦ୍ୱ କିଛି ଭୁଲ ବି ନକରି ମିଛ କେସ୍ରେ ଫସାଇବାକୁ ଚେଷ୍ଟା କରିଥିଲେ ପ୍ରମୋଦକୁ ନିଜ ସ୍ତ୍ରୀ, ସେଠି ଥାନାରେ ଯେତେବେଳେ କେସ୍ କରିଥିଲେ ଡିଭୋର୍ସ ପାଇଁ, ଆଉ ଥାନାର କେସ୍ ପରେ କୋର୍ଟକୁ ସିନା ଚାଲି ଯାଇଥିଲା ପ୍ରମୋଦର ଆଉ ତାଙ୍କ ସ୍ତ୍ରୀର ଘଟଣା, ଯାହାକି ଏପଟେ ଯେଉଁ ଥାନା ବାବୁ ପାଖକୁ କେସ୍ ଦେଇଥିଲେ କିରଣକୁ ସେହି ଥାନା ବାବୁଙ୍କ ସାଙ୍ଗେ ପ୍ରେମ ହୋଇଗଲା, ଯାହା ନାଁ ହେଉଛି ଅଙ୍କିତ। ଏଇ ହେଉଛନ୍ତି ସେ ଅଙ୍କିତ ବାବୁ ଯାହା ସାଙ୍ଗେ ପ୍ରେମ ହୋଇଯାଇଥିଲା କିରଣକୁ ଆଉ ନିଜ ସ୍ୱାମୀକୁ ଏପଟେ ମିଛ କେସ୍ରେ ଫସାଇଲା ପରେ ଅଙ୍କିତକୁ ବାହା ହେବେ ବୋଲି ଡିସାଇଡ଼୍ କରିଥିଲେ କିରଣ। କିନ୍ତୁ ଏପଟେ ଅଙ୍କିତ ଭାବିଲେ କିରଣ ସହିତ ସମ୍ପର୍କ ରଖି ତାକୁ ଛାଡ଼ିଦେବେ ଆଉ ତା ସହିତ ଖାଲି ଦେହ ସୁଖ ନେବେ, କିନ୍ତୁ ତାକୁ ମ୍ୟାରେଜ୍ କରିବେନି। କାରଣ ଅଙ୍କିତ ଜାଣି ଯାଇଥିଲା ଯେଉଁ ସ୍ତ୍ରୀ ତାଙ୍କ ପାଖରେ ନିଜ ସ୍ୱାମୀର ମିଛ କେସ୍ରେ ଫସେଇ ତାଙ୍କୁ ଜେଲ୍ ବିଦା କରିବା ପାଇଁ ଚେଷ୍ଟା ଚଲାଇଥିଲା, ସିଏ ଅବା ଅଙ୍କିତକୁ ନ ଫସେ ବୋଲି କିଛି ମାନେ ଅଛି। ଆଜ୍ଞା ଏହାକୁ ଡରି ନିଜେ ଅଙ୍କିତ କିରଣକୁ ମିଛ କଥା କହି ସୁନସାନ ଜଙ୍ଗଲକୁ ଡାକିଥିଲେ ଆଉ ସେଇଠି ଗୋଟେ ମୋଟା ପାଇପ୍ରେ କିରଣକୁ ପିଟି ପିଟି ହତ୍ୟା କରିଦେଇଥିଲେ ଆଉ ମାରିକି ମଧ୍ୟ ତାଙ୍କ ଶବକୁ ସେଇଠି ଫୋପାଡ଼ି ଦେଇଥିଲେ। ଦର୍ଶକ ବନ୍ଧୁ ଏଇଠି ଘଟଣା ସରିନଥିଲା, ଯେତେବେଳେ ପୋଲିସ ଇନକ୍ୱାରି କରିଥିଲା ଯେ କିରଣକୁ କିଏ ମାଇଲା, ଯେତେବେଳେ ନିଜ ସ୍ୱାମୀ ଉପରେ କେସ୍ ଚାଲିଥିଲା, ସେଇଠି କିରଣର ମରିବା ଖବର ଶୁଣି ପୋଲିସ ଯେତେବେଳେ ପ୍ରମୋଦକୁ ପଚରାଉଚରା କରିଥିଲା, ପ୍ରମୋଦ ମଧ୍ୟ ମାନି ଯାଇଥିଲା ନାଇଁ ମୋ ସ୍ତ୍ରୀକି ମୁଁ ମାରିନି। ଆଉ ଏପଟେ ଯେହେତୁ କେସ୍ ଚାଲିଥିଲା ଡିଭୋର୍ସ ଆଉ ନିର୍ଯାତନାର, ତ ପ୍ରମୋଦକୁ ପୋଲିସମାନେ ପଚରାଉଚରା କରିଥିଲେ। ସବୁକିଛି ପରେ ଯେତେବେଳେ ପୋଲିସମାନେ ମୋବାଇଲର ପ୍ରମାଣପତ୍ର ସବୁ ମୋବାଇଲରୁ ପ୍ରମାଣ ପାଇଲା ପରେ ସେଇଠୁ ଏଇ 3 ଜଣିକିଆ ପ୍ରେମ କାହାଣୀ ବାହାରକୁ ଆସିଥିଲା। କେମିତି ଅଙ୍କିତ ପାଇପ୍ରେ ପିଟି ମାରି ଦେଇଥିଲା, ସବୁକିଛି ସତ ମାନି ଯାଇଥିଲା।